ବାପା କଣ କରୁଛ ଏଠି? କାମ କରୁଛି ରେ ବାପା ବସ ବାପା ବସ ବସ ଟିକେ ବସ। ବାପା ଏ ବୟସରେ ତମର କାମ କରିବା ବୟସ? ଆଉ ଖାଇବା କଣ ରେ? ମୁଁ ଅଛି ବାପା, ମୁଁ ବସିବି ଆଜି, ମୁଁ ଅଛି। ଆଚ୍ଛା ତୁ ବେଗ ଟା ଦେଖିଲୁ। ବେଗ ଦେଲୁ କଲେଜ ଯାଇଥିଲୁ? ହଁ ଆରେ ଛୋଡି ପୁଅ ଇଏ କଣ ରେ? ଆରେ ବାକୁଡ଼ା ପିଲା ଇଏ କଣ ରେ? ପଇଡ ଶିକା ହେଇରେ ବାକୁଡ଼ା ପିଲା ଛୋଡି ତୁ ମତେ ପୋଷିବୁ। କଲେଜ ଯାଇ ଟୋକିଓନୁ ବ୍ରା ଚଟି ବ୍ଲାଉଜ ଦେଇ ଦିନ ପଳଉଛି। ତୁ ମତେ ପୋଷିବୁ ରେ? ବାପା अबे साले ଗିଆ ପଥର ଗାଡି କାନ୍ଦି ମରା। কি